নমস্কার দর্শক বন্ধু, শুভ সকাল, গুড মর্নিং ওড়িশা। মু শক্তি আও আপনাকু স্বাগত করুছি আমার এই চ্যানেল আজির তাজা খবরকু। তো চলন্তু নজর পকাইবা আজির বছা বছা খবর উপরে। তো তা পূর্বরু যদি আপনমানে আমার এই চ্যানেললে নুয়াই ভিডিও দেখছন্তি, পূর্বরু সাবস্ক্রাইব করনাতি, তবে নিহাতি চ্যানেলকু সাবস্ক্রাইব করে সহিত পাখে আসুথিবা বেল আইকনকু বজায় রখিথান্তু, যাদ্বারা কি প্রতিদিন খবর আপনমানে সর্বপ্রথমে জানিপারিবে। তো ফ্রেন্ডস, নম্বর ওয়ানে রয়েছে বিশ্ব হৃদয় দিবস, ওয়ার্ল্ড হার্ট ডে 2023। হার্টকু সুস্থ রাখন্তু, নিজে সুরক্ষিত রহন্তু। তবে হৃদয় সম্বন্ধীয় সমস্ত তথ্য প্রদান করা সহ জনসাধারণকু সচেতন করিয়া পাই প্রতিবর্ষ সেপ্টেম্বর 29 তারিখে বিশ্ব হৃদয় দিবস পালন করা যায়। তবে আজ বিশ্ব হৃদয় দিবস। হৃদয় হচ্ছে আমার শরীরের এক গুরুত্বপূর্ণ অঙ্গ। হৃদয় বিনা জীবন অসম্ভব। যদি জনে হৃদঘাতে পীড়িত হয়ে থাকে তবে এর প্রভাব সমগ্র স্বাস্থ্য উপরে পড়ে থাকে। তেমন হার্টর যত্ন নেওয়া নিহতি আবশ্যক অটে। হৃদয়কু সুস্থ রাখা পাই বিশেষ করে খাদ্য উপরে অধিক ধ্যান দিয়া আবশ্যক বলে স্বাস্থ্য বিশেষজ্ঞ মানে পরামর্শ দিয়েছেন। তবে আজিকা সময়ের যুবপিঢ়ি অধিক হৃদঘাতর শিকার হচ্ছেন, তেমন হৃদয়কু সুস্থ রাখা পাই প্রয়াস করা জরুরি অটে। যদি কহিবা হৃদয় মধ্য এক মাংসপেশী, যা সমস্ত অঙ্গ এবং মাংসপেশীকে রক্ত যোগাই থাকে। হৃদয়ের তিনোটি মুখ্য ধমনী, যাকি করোনারি ধমনী, এই কাজে জড়িত। যে পর্যন্ত এগুড়িক সুরুখুরুরে কাম করে সেতে পর্যন্ত কৌশি অসুবিধা হয়ে না। রক্ত ভণ্ডার অভ্যন্তরীণ লাইন বহুত কঠিন থাকে, এতে কৌশি ফাঙ্ক নথায়। এহা রক্ত বাহী প্রতিরক্ষা ভাবে কাজ করে থাকে। যদি এতে সমস্যা হুয়ে তবে ফাঙ্ক সৃষ্টি হব এবং অত্যধিক কোলেস্ট্রল রক্তরে প্রবেশ করা আরম্ভ করব। এই কোলেস্ট্রল মাইক্রোফেজ কোষগুলো আকর্ষিত করে থাকে, সেমানে চর্বিগুলো ধরি ফোম কণিকায় পরিণত করতে। এগুলো ধীরে ধীরে ফ্যাটি জমারে পরিণত হতে, ফলে সাইটস বৃদ্ধি পাই রক্ত প্রবাহকে রোকিয়া আরম্ভ করে, যাহাদ্বারা ছাতি যন্ত্রণা, হৃদঘাত এবং শেষে অঙ্গ বিফল হয়ে যাই। অদেখা প্রভৃতি খবর। পাঁচ বর্ষর রেকর্ড ভাঙ্গিলা ডেঙ্গু, দেশব্যাপী ডেঙ্গু তালিকার ওড়িশা চতুর্থ। চলিত বর্ষ রাজ্যের ডেঙ্গু স্থিতি অত্যন্ত চিন্তাজনক রয়েছে। চলিত বর্ষ আরম্ভর দৈনিক 200 অধিক রোগী চিহ্নট হওয়া বেড়ে এবে তাহা 100 খসি আসিছে, তথাপি স্থিতি চিন্তাজনক রয়েছে। এসহ রাজ্যের ডেঙ্গু রোগী সংখ্যা 8000 মুহাঁ হয়েছে। বিগত পাঁচ বর্ষ ভিতরে রাজ্যের সর্বাধিক ডেঙ্গু সংক্রমণ বলে কুহযাচ্ছে। চলিত মাস মধ্যভাগ সুদ্ধা ওড়িশা ডেঙ্গু রোগী তালিকায় দেশের চতুর্থ স্থান রয়েছে। ওড়িশা পরে কেরল, কর্ণাটক ও মহারাষ্ট্র রাজ্য রয়েছে। এবে যেভাবে ঢঙ্গের রোগী সংখ্যা বড়ুচি, বর্ষ শেষ বেড়ে দেশব্যাপী এই তালিকায় ওড়িশা আহরি উপরক উঠিপারে। তবে রাজ্যের চলিত বর্ষ মাত্রাধিক ডেঙ্গু সংক্রমণ পাই গবেষক মানে এডিস মশার প্রজাতি আলবো পিকটক্সকু দায়ী করছেন। এই মশা এবে রাজ্যের প্রাধান্য বিস্তার করা বেড়ে পূর্ব রোগ সৃষ্টিকারী এডিস এজিপ্টাইকু পছকু ঠেলি দিয়েছে। তবে এডিস আলবোপিকটক্স কেবল ওড়িশার এভাবে প্রভাব বিস্তার করেছে কি দেশব্যাপী এভাবে এক পরিস্থিতি সৃষ্টি হয়েছে তা সম্পর্কের বিশেষ কৌশি সূচনা না। এই দৃষ্টি রাজ্যের ডেঙ্গুকু নিয়ন্ত্রণ করা রাজ্য সরকার এক আহ্বান সৃষ্টি করেছে। অদেখা প্রভৃতি খবর। দুই সূর্যঙ্কু নেই দ্বন্দ্ব, আকাশে দুইটি সূর্য দেখি লোকে আশ্চর্য। জনে ব্যক্তি আকাশে দুইটি সূর্য দেখাইলে, তবে লোকমানে প্রথমে আশ্চর্য হয়ে গেলে, মাত্র পরে কমেট পড়া পরে সত কণ জনা পড়েছিল। মহাকাশ বহুত বড়, অনেক গ্রহ এবং উপগ্রহ মানক মধ্যে মানুষ প্রতিদিন নূয় রহস্য সমাধান করে। যদিও মানুষ পৃথিবীতে বাস করে, অনেক বৈজ্ঞানিক ক্রমাগত ভাবে মহাকাশ উপরে নজর রাখি থাকে। তবে মহাকাশের ছোট কার্যকলাপ মধ্য পৃথিবীক প্রভাবিত করে থাকে। মানুষের অনেক রহস্য প্রকাশ পাইছে, কিন্তু আজ বি অনেক রহস্য অছি যা আজ পর্যন্ত সমাধান হই নাহি। তবে পৃথিবীর নিকটতম গ্রহ হচ্ছে সূর্য। এই অগ্নি বল পৃথিবী সবুঠার স্পষ্ট এবং সবুঠার দৃশ্যমান, কিন্তু আজ পর্যন্ত আপনার জাঁথে দুনিয়ার কেবল গোটিয়ে সূর্য অছি। এই সূর্য সবুড়ে দৃশ্যমান হতে, কিন্তু কেবে দুইটি সূর্য দেখিছেন কি? যদি না, তবে সোশ্যাল মিডিয়ায় দুইটি সূর্যঙ্ ভিডিও ভাইরাল হওয়া লাগিছে। সোশ্যাল মিডিয়ায় দুইটি সূর্যঙ্ ফটো সেয়ার করা যাইছে। এতে জন ব্যক্তি সমুদ্রের ভাসুতা জাহাজর দুইটি সূর্য দেখাইলে, আউ এক সূর্য আকাশে ঝলসি উঠুলে, মেঘরে লুচি রয়েছে সূর্যঙ্ অল্প দূরের দেখা যাই। ভিডিওরে কোয়া যাইছিল কি আকাশে দুইটি সূর্য দৃশ্যমান হেউথিলে। এই আশ্চর্যজনক দৃশ্য ক্যামেরারে কয়েদ হয়ে সেয়ার করা যাইছে। প্রথমে লোকমানে বিশ্বাস করুথিলে কি আকাশে দুইটি সূর্য প্রকৃতরে দৃশ্যমান হেউথিলে, কিন্তু কিছু সময় পরে এর বাস্তবতা কমেন্ট বক্সরে বাহিলা। দেখা প্রতি খবর। এই ভুল কলে রাগি যাবে পিতৃপুরুষ, আজিঠারু আরম্ভ পিতৃপক্ষ, জানতু এর মহত্ব ও কেউ ভুল কলে রাগি যাইছান্তি পিতৃপুরুষ। হিন্দু ধর্মরে পিতৃপক্ষর অনেক মহত্ব রয়েছে। এই সময়ের পিতৃপুরুষঙ্ক আত্মার শান্তি পাই পিণ্ডদান, তর্পণ এবং শ্রাদ্ধ করা যায়। প্রতিবর্ষ ভাদ্র মাসর শুক্লপক্ষর পূর্ণিমার আরম্ভ হয়ে পিতৃপক্ষ 16 দিন পর্যন্ত চালিথায় এবং সর্ব পিতৃ অমাবাস্যা দিন শেষ হুয়ে।
ଏହି ଷୋହଳ ଦିନରେ ପିତୃପୁରୁଷଙ୍କ ଶ୍ରାଦ୍ଧ ତିଥି ଅନୁଯାୟୀ ସମ୍ପନ୍ନ ହୁଏ। ଅନ୍ୟପକ୍ଷରେ ଯଦି ପୁରୁଷମାନଙ୍କର ତିଥି ମନେ ନଥାଏ କିମ୍ବା ଅନ୍ୟ କୌଣସି କାରଣରୁ ତାରିଖ ଜଣା ନଥାଏ, ତେବେ ଏପରି ଭୁଲି ଯାଇଥିବା ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ ସର୍ବ ପିତରୀ ଅମାବାସ୍ୟା ଦିନ କରାଯାଇପାରେ। ଏହି ବର୍ଷ ପିତୃପକ୍ଷ 29 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ପିତୃପକ୍ଷର ତର୍ପଣ ବିଧି ଓ ମହତ୍ତ୍ୱ। ତେବେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ପିତୃପକ୍ଷ ସମୟରେ ପିତୃପୁରୁଷମାନେ ପିତୃଲୋକରୁ ପୃଥିବୀକୁ ଆସିଥାନ୍ତି। ଏପରି ପରିସ୍ଥିତିରେ ତାଙ୍କର ପିଣ୍ଡଦାନ, ତର୍ପଣ ଏବଂ ଶ୍ରାଦ୍ଧ ତିଥି ଅନୁଯାୟୀ କରିବା ଦ୍ୱାରା ତାଙ୍କର ଆତ୍ମା ଶାନ୍ତି ପାଇଥାଏ ଏବଂ ସେମାନେ ଆଶୀର୍ବାଦ କରିଥାନ୍ତି। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଜୀବନର ପ୍ରତ୍ୟେକ ବାଧା ଦୂର ହୋଇଥାଏ ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ଏଥିସହିତ ଯେଉଁମାନେ ସେମାନଙ୍କର ପୂର୍ବଜଙ୍କ ଶ୍ରାଦ୍ଧ କରନ୍ତି ନାହିଁ ସେମାନେ ପିତୃଦୋଷରେ ପୀଡ଼ିତ ହୁଅନ୍ତି ଏବଂ ସେମାନଙ୍କର ଜୀବନ ମଧ୍ୟ ଅସୁବିଧାରେ ଘେରି ରହିଥାଏ। ଏଭଳି ପରିସ୍ଥିତିରେ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଶ୍ରାଦ୍ଧ କର୍ମ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅଧିକ ପ୍ରଭୁତି ଖବର ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅକ୍ଟୋବରରେ ଲାଗୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଜାଣିନିଅନ୍ତୁ ସମୟ ଓ କେଉଁ ରାଶି ଉପରେ ପଡ଼ିବ ପ୍ରଭାବ। ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ରାଶି ଉପରେ ଗଭୀର ପ୍ରଭାବ ପକାଇଥାଏ। ପିତୃପକ୍ଷ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ଲାଗୁଛି, ଏହି ଗ୍ରହଣ ଯଦିଓ ଭାରତରେ ଦେଖାଯିବ ନାହିଁ ତଥାପି ଏହାର ପ୍ରଭାବ 4 କୋଟି ରାଶି ଉପରେ ପଡ଼ିବ। ତେବେ କିନ୍ତୁ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ଏବଂ ଏହାର ଅଶୁଦ୍ଧି ସମୟ ବି ଭାରତରେ ମନାଯିବ। ଏହି ଗ୍ରହଣ ସୂର୍ଯ୍ୟପରାଗ 15 ଦିନ ପରେ ପୂର୍ଣ୍ଣିମାରେ ଲାଗିବ, 30 ଅକ୍ଟୋବରରେ ଲାଗିବ ଚନ୍ଦ୍ରଗ୍ରହଣ। ଏହି ଦିନ ରାହୁ ବି ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ମେଷ, କନ୍ୟା, ଧନୁ, କୁମ୍ଭ ଓ ମୀନ ରାଶି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅଧିକ ପ୍ରଭୁତି ଖବର ରାଜ୍ୟର ଏହିସବୁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ତାଲିକାରେ ଅଛି କି ଆପଣଙ୍କ ଜିଲ୍ଲା? ଆମ ରାଜ୍ୟର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ବିଶେଷ କରି ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାର ଜିଲ୍ଲା ରହିଛି। ତେବେ ଉପକୂଳ ଜିଲ୍ଲା ସଂଖ୍ୟା ରହିଛି ଅଧିକ। ତେବେ ଓଡ଼ିଶାର ମୋଟ 30 ଜିଲ୍ଲା ମଧ୍ୟରୁ 15 ଜିଲ୍ଲା ଏବଂ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ଆଜି ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ କରିଥିଲେ ଯେ ରାଜ୍ୟର କେଉଁ କେଉଁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି ଏବଂ ଏହା କେଉଁ ଅଞ୍ଚଳ ସମ୍ବେଦନଶୀଳ ଏବଂ ଅଣସମ୍ବେଦନଶୀଳ, ତା ସହିତ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଏହିସବୁ ଅଞ୍ଚଳରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହାର ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଆଦି ରହିଛି। ଅଧିକା ପ୍ରଭୁତି ଖବର ବୋମା ପରି ଫାଟିଲା ଫୋନ୍, ଚାର୍ଜିଂ ହେଉଥିବା ସମୟରେ ବୋମା ପରି ବିସ୍ଫୋରଣ ହେଲା ମୋବାଇଲ, ରାସ୍ତାରେ ପାର୍କିଂ ହେଉଥିବା ଗ୍ଲାସ୍ର ଗାଡ଼ିର ଭାଙ୍ଗିଲା ଗ୍ଲାସ୍, ଅନେକ ଲୋକ ଆହତ। ମୋବାଇଲ କିମ୍ବା ସ୍ମାର୍ଟଫୋନ୍ ବିସ୍ଫୋରଣ ଖବର ସାଧାରଣ ହୋଇଗଲାଣି। ଦେଶର ବିଭିନ୍ନ ସ୍ଥାନରୁ ଅନେକ ଥର ମୋବାଇଲ ବିସ୍ଫୋରଣ ହେବାର ଖବର ଆସିଛି, କିନ୍ତୁ ଏଥର ମୋବାଇଲ ବିସ୍ଫୋରଣର ଏପରି ଏକ ମାମଲା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମୋବାଇଲ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଅଟକି ରହିଥିବା ଗାଡ଼ିଗୁଡ଼ିକର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଛି। ବୋଧହୁଏ ମୋବାଇଲ ବିସ୍ଫୋରଣର ଏତେ ବଡ଼ ଘଟଣା କେବେ ସାମ୍ନାକୁ ଆସିନାହିଁ। କୁହାଯାଉଛି ଯେ ଯେତେବେଳେ ମୋବାଇଲ ବିସ୍ଫୋରଣ ହୋଇଥିଲା ସେତେବେଳେ ତାହା ଚାର୍ଜିଂରେ ବସିଥିଲା। ତେବେ ମୋବାଇଲ ବିସ୍ଫୋରଣର ଏହି ଅପଡେଟ୍ ମାମଲା ମହାରାଷ୍ଟ୍ରର ନାସିକରୁ ଆସିଛି। ନାସିକର ଏକ ଘର ଭିତରେ ଚାର୍ଜରେ ବସିଥିବା ଏକ ମୋବାଇଲ ଫୋନ୍ ଜୋରରେ ଫାଟିଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଝରକା ଭିତରେ ଥିବା କାଚ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। କୁହାଯାଉଛି ଯେ ବିସ୍ଫୋରଣର ରାସ୍ତାରେ ପାର୍କିଂ ହୋଇଥିବା ଅନେକ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗିଯାଇଥିଲା। ନାସିକରେ ଏହି ଘଟଣା ଫୋନ୍ ବିସ୍ଫୋରଣ ମାମଲାରେ ସବୁଠାରୁ ବଡ଼ ଘଟଣା ବୋଲି ବିବେଚନା କରାଯାଇପାରେ। ଏହି ବିସ୍ଫୋରଣରେ ସେଠାରେ 3 ଜଣ ଲୋକ ଗୁରୁତର ଆହତ ହୋଇଥିବା ଖବର ମଧ୍ୟ ଆସିଛି। ଅଧିକା ପ୍ରଭୁତି ଖବର ପ୍ରତି ବ୍ଲକରେ ମିନି ଷ୍ଟାଡିୟମ, ବାରବାଟୀ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ, ବିଧାନସଭାରେ କ୍ରୀଡ଼ା ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହିତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ବିଧାନସଭାରେ ପ୍ରଶ୍ନକାଳ ଅବସରରେ ଏକ ପ୍ରଶ୍ନର ଉତ୍ତରରେ ନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ତେବେ ରାଜ୍ୟର ଭଦ୍ରକରେ ନେହେରୁ ଷ୍ଟାଡିୟମ ଓ ସନ୍ତରଣ କେନ୍ଦ୍ର, ଢେଙ୍କାନାଳରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସହିତ ସିନ୍ଥେଟିକ୍ ଟ୍ରାକ୍, ଫୁଟବଲ ପଡ଼ିଆ, ହକି ତାଲିମ କେନ୍ଦ୍ର, ସନ୍ତରଣ କେନ୍ଦ୍ର, ବରଗଡ଼ରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, ବାଲେଶ୍ୱରରେ ସନ୍ତରଣ କେନ୍ଦ୍ର ନିର୍ମାଣ କରାଯିବ। ଏଥିସହିତ ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ଯାଜପୁର ଓ ଝାରସୁଗୁଡ଼ାରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ଅଧିକା ପ୍ରଭୁତି ଖବର ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ।
4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଆଜି କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଖୋର୍ଦ୍ଧା ପୁରୀ ନୟାଗଡ଼ ଗଞ୍ଜାମ ଗଜପତି ମୟୂରଭଞ୍ଜ କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଇଛି। ତେବେ 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ବାତ୍ୟାକୁ ନେଇ ଏବେଠାରୁ କିଛି କହିହେବ ନାହିଁ ବୋଲି ପାଣିପାଗ ବିଭାଗ କହୁଥିବା ବେଳେ ଲଘୁଚାପ ପରେ ତାହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ 1 ନମ୍ବରର ହାଟ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର 1 ନମ୍ବର ହାଟ ବନ୍ଦ। ପାର୍କିଂକୁ ନେଇ ତେଜିଲା ବିବାଦ। ୟୁନିଟି 1 ମାର୍କେଟରେ ଗାଡ଼ି ପାର୍କିଂକୁ ନେଇ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ଉଭୟ ଉଠା ଦୋକାନୀ ଓ ଭେଣ୍ଡିଂ ଜୋନ୍ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପୁଲିସ୍ ଏହି ମାମଲାରେ ହସ୍ତକ୍ଷେପ କରିଥିଲା। ପରେ ଉଭୟ ପକ୍ଷରୁ ଥାନା ସାମ୍ନାରେ ଧାରଣା ଦିଆଯାଇଥିଲେ। ତେବେ ଏହାପରଠାରୁ ୟୁନିଟି 1 ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚିବାରୁ ଉଭୟ ପକ୍ଷେ ନିଜ ନିଜର ଯୁକ୍ତି ବାଢ଼ିଥିଲେ। ପରେ ଉଭୟ ପକ୍ଷରୁ ଥାନା ଘେରାଉ କରିବାରୁ ପୁଲିସ୍ ସେମାନଙ୍କୁ ବୁଝାସୁଝା କରିଥିଲା। ପୁଲିସ୍ ଉପସ୍ଥିତିରେ ବିଏମ୍ସି ଏବଂ ଉଭୟ ପକ୍ଷ ସହିତ ଆଲୋଚନା ହେବ ବୋଲି କୁହାଯାଉଥିବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ହେଲେ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ୟୁନିଟି 1ର ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିଛି। ଅଧିକାପ୍ରତି ଖବର ହାଇକୋର୍ଟରେ ରତ୍ନଭଣ୍ଡାର ଶୁଣାଣି। ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ଗତ 26 ତାରିଖରେ ସମସ୍ତ ପକ୍ଷରୁ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ହାଇକୋର୍ଟରେ ବିଚାରାଧୀନ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ରାୟ ଅପରାହ୍ନ 2 ବେଳେ ପ୍ରକାଶ ପାଇବ। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ପୂର୍ବ ସଂରକ୍ଷିତ ରାୟ ପ୍ରକାଶ କରିବେ। ରାୟ ପ୍ରକାଶ ସହିତ ରତ୍ନଭଣ୍ଡାର ମରାମତି ହେବା ନାହିଁ ତାର ମଧ୍ୟ ଫଇସଲା ହେବା ନେଇ ଆଶା ରହିଛି। ତେବେ ଗତ ମଙ୍ଗଳବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଅଧିକା ପ୍ରତି ଖବର ସାବଧାନ ସାଇବର ଠକ ସାବଧାନ। ଠକେଇ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୁଲିସ। ସାଇବର ଲୁଟେରା ସାବଧାନ। ସାଇବର ଲୁଟେରାଙ୍କୁ ଧରିବା ସହିତ ସାଇବର ଠକେଇ ରୋକିବା ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା ପୁଲିସ। ରାଜ୍ୟରେ ସାଇବର ଅପରାଧ ରୋକିବା ଲାଗି ଓଡ଼ିଶା ପୁଲିସ ବିଭିନ୍ନ ସରକାରୀ ବିଭାଗ ଓ 15 ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ 2023। ଅକ୍ଟୋବର 15 ତାରିଖ ଯାଏଁ ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବ ପୁଲିସ। ତେବେ ବିଶେଷ କରି ସମସ୍ତ ସାମାଜିକ ଗଣମାଧ୍ୟମ ଜରିଆରେ ପୁଲିସ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅକ୍ଟୋବର 2ରୁ 14 ତାରିଖ ଯାଏଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ବ୍ୟାଙ୍କ ଏବଂ ହାଟ ବଜାର ଆଦି ସ୍ଥାନରେ ପୁଲିସ୍ ପକ୍ଷରୁ ଆଇଟି ବା ବ୍ୟାଙ୍କ ଠକେଇ ସମ୍ପର୍କରେ ଅବଗତ କରାଯିବ। ଏହା ସହିତ ଆଶା ଅଙ୍ଗନବାଡ଼ି ଦିଦି ଏସ୍ଏସ୍ଜି ମହିଳାଙ୍କ ମଧ୍ୟରେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରାଯିବ। ସେପଟେ ବ୍ରହ୍ମପୁର ପୁଲିସ୍ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ସାଇବର ସୁରକ୍ଷା ଅଭିଯାନ ସପ୍ତାହ। 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ପୁଲିସ୍ ଜିଲ୍ଲାର ସହରାଞ୍ଚଳ ଲୋକଙ୍କ ସମେତ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବ। ଡିଜିଟାଲ ଯୁଗରେ ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ବହୁଳ ବ୍ୟବହାର ହେଉଛି ଆଉ ଏହାର ସୁଯୋଗ ନେଉଛନ୍ତି ସାଇବର ଠକ। ସଚେତନତା ଅଭାବରୁ ସାଇବର ଠକେଇ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଲୋକଙ୍କୁ ସଚେତନ କରିବା ସହିତ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଅନାବଶ୍ୟକତା ବ୍ୟବହାରକୁ କିପରି ରୋକିବେ ସେ ନେଇ କାର୍ଯ୍ୟକ୍ରମ କରାଯିବ। ଅଧିକା ପ୍ରତି ଖବର ନିର୍ମାଣ ହେଉଛି ଅଦୃଶ୍ୟ ସଡ଼କ। ଚୀନ ସେନାଙ୍କ ଲାଗି ଅବୈଧ ପାଲଟିବ ଭାରତର ଅଦୃଶ୍ୟ ସଡ଼କ। ଜାଣିବି ପାରିବନି ଡ୍ରାଗନ, ପହଞ୍ଚିବେ ସୈନିକ। ଭାରତର ଚୀନ ସହ ବିବାଦୀୟ ବାସ୍ତବିକ ନିୟନ୍ତ୍ରଣ ରେଖା ଯାହାକି ଏଲ୍ଆଇସି ନିକଟରେ ନିଜର ସ୍ଥିତିକୁ ମଜବୁତ କରିବା ଲାଗି ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି। ଏହି ସଡ଼କର ବିଶେଷତ୍ୱ ହେଉଛି ଏହା ଚୀନ ସେନାଙ୍କ ଲାଗି ଅବୈଧ ପାଲଟି। ଏହି ସଡ଼କ ଜରିଆରେ ଭାରତର ସୈନିକ ଅସ୍ତ୍ରଶସ୍ତ୍ର ଯୋଗାଣ କରିପାରିବ ଯାହାର ତିଳେ ମାତ୍ର ସୂଚନା ଚୀନ ପାଇପାରିବ ନାହିଁ। ତେବେ ଏହି ଯୋଜନା ଜରିଆରେ ଭାରତ ଏହାର ଉତ୍ତର ସୈନ୍ୟ ଆଡ୍ଡା ଦୌଲତ ବେଗ ଓଲ୍ଡି ଯାହାକି ଡିବିଓ ପର୍ଯ୍ୟନ୍ତ ଏହାର ଗୁରୁତ୍ୱପୂର୍ଣ୍ଣ ସଡ଼କ ପରିଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଦରବୁକରୁ ଡିବିଏ ପର୍ଯ୍ୟନ୍ତ ଯାଇଥିବା ସଡ଼କ ଏଲ୍ଏସ୍ସି ନିକଟରେ ହୋଇଥିବା କାରଣରୁ ଅଧିକ ଅସୁରକ୍ଷିତ। ତେଣୁ ଏହି ନୂଆ ସଡ଼କ ନୁବ୍ରାଘାଟିରୁ ସସମା ଦେଇ ବାହାରିଛି। ଏହି ଅଦୃଶ୍ୟ ସଡ଼କ ଜରିଆରେ ସେନା ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହଜରେ ଯୋଗାଣ ହୋଇପାରିବ। ଅଧିକା ପ୍ରତି ଖବର ବାଣ ବିକ୍ରି ଉପରେ ଲାଗିଲା କଟକଣା, ଆସିଲା ନିର୍ଦ୍ଦେଶନାମା। ବାଣ ଫୁଟାଇବାକୁ ନେଇ କଟକଣା, ଅନ୍ଲାଇନ୍ ବିକ୍ରିରେ ବି ଲାଗିଲା ରୋକ। ଦୀପାବଳି ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ
ଉଦ୍ଦୀପନା ଦେଖିବାକୁ ମିଳିଛି। ଏହି ଅବସରରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବାଣ ଫୁଟାଇବାରେ ମଗ୍ନ ରହିଥାନ୍ତି। ବିଗତ ବର୍ଷମାନଙ୍କରେ ବାଣ ଫୁଟାଇବା କାରଣରୁ ଅନେକଙ୍କର ଜୀବନହାନି ହେବା ସହିତ କିଛି ଲୋକ ଆହତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବାଣ ଫୁଟାଇବା ଫଳରେ ଏହା ପରିବେଶକୁ ମଧ୍ୟ ବହୁମାତ୍ରାରେ ପ୍ରଦୂଷିତ କରିଥାଏ। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଗତ କିଛି ବର୍ଷ ଧରି ଦିଲ୍ଲୀ NCRରେ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ବାଣ ଉପରେ ରୋକ ଲାଗୁ ଘୋଷଣା କରାଯାଇଛି। ଗୁରୁଗ୍ରାମ ଜିଲ୍ଲା ପ୍ରଶାସନ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବାଣ ବିକ୍ରି ଓ ବ୍ୟବହାର ନେଇ କଟକଣା ଜାରି କରିଛନ୍ତି। ଏଥିସହିତ ଅନ୍ଲାଇନ୍ ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ଚାରିପ୍ରକାର ଗ୍ରୀନ୍ ବାଣକୁ ବ୍ୟବହାର କରିବା ନେଇ ଜନସାଧାରଣଙ୍କୁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବରରେ କଳିଯୁଗ ଶେଷ, ଯିବ 100 କୋଟି ଜୀବନ, ହେବାକୁ ଯାଉଛି ମହାପ୍ରଳୟ, ଗୋଟିଏ ଦିନରେ ଯିବ 100 କୋଟି ଲୋକଙ୍କର ଜୀବନ। ତେବେ ସରି ସରି ଯାଉଛି 2023, ଆସୁଛି 2024। 2023 ଡିସେମ୍ବର ହେବାକୁ ଯାଉଛି ମହାଘଟଣ, 12 ମାସ ପରିବର୍ତ୍ତେ ହେବ 13 ମାସ, ଧରାପୃଷ୍ଠରେ ପ୍ରକଟ ହେବେ କଳ୍କି ଅବତାର। କେତେବେଳେ ମାଡ଼ି ଆସୁଛି ଅଚାନକ କାଳବୈଶାଖୀ, ଆଉ ସବୁକିଛି ଆଖି ପିଛୁଳାକେ ନଷ୍ଟ ହେଉଯାଉଛି। ଆଉ ଯଦି ଦେଖିବା ଋତୁ ଚକ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇସାରିଛି। ତେବେ ଆଗକୁ ହେଲେ ସୂଚନା, ସତର୍କ, ସଚେତନତା। ହଁ ଆଜ୍ଞା, ସରୁଛି 2023, ଆରମ୍ଭ ହେବ 2024, ଘଟିବ ମହାଘଟଣ, ବଦଳିବ 12 ମାସ, ହେବ 13 ମାସ, ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ଆକାଶରୁ ଅଗ୍ନି ବର୍ଷା ହେବା ସହିତ ସମୁଦ୍ରରେ ହେବ ଲୋଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ ହ୍ରଦ, ପାଣି ପାଇଁ ସମସ୍ତେ ଘୁରି ବୁଲିବେ, ଆଉ ଅନେକ ଜୀବନ ଯିବ, ଗୋଟିଏ ଦିନରେ 100 କୋଟି ଲୋକଙ୍କର ଜୀବନ ଯିବ, ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ଏହିସବୁ ଦିନ ଖୁବ୍ ନିକଟରେ 2024 ମୀନ ଶନି ଠାରୁ ଆରମ୍ଭ ହୋଇ 2027 ମଧ୍ୟରେ ଘଟିବାକୁ ଯାଉଛି। ତେବେ ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ, ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି ଆଗାମୀ ଡିସେମ୍ବର ହେବାକୁ ଯାଉଛି। କୁହାଯାଉଛି ବୈଶାଖ ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ଗୁରୁବାର ଦିନ କଳିଯୁଗ ଶେଷ ହେବ, କିନ୍ତୁ ହଁ, ଏହି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହୁଁଛୁ, ଏହି ଅଘଟଣମାନ ଖୁବ୍ ନିକଟତର, ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ କହି ଆମେ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନାହୁଁ। ବରଂ ମାଳିକାରେ ବର୍ଣ୍ଣିତ କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏବେ ବି ସମୟ ଅଛି, କୁକର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ ଦିଅନ୍ତୁ, ହୁଏତ କିଛି ଭଗବାନ ରକ୍ଷା କରିବେ।